କାଠିରେ ମନ୍ତ୍ରୀ ପ୍ରତାପ ଜେନା। ମହାଙ୍ଗା ଡବଲ ମର୍ଡର କୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ମନ୍ତ୍ରୀ ପ୍ରତାପ ଜେନାଙ୍କ ବାବଦରେ ତଦନ୍ତ ସମ୍ପର୍କିତ ତଥ୍ୟ ଦେବାକୁ ନିର୍ଦ୍ଦେଶ। ମହାଙ୍ଗା ପୋଲିସକୁ କଡ଼ା ନିର୍ଦ୍ଦେଶ ଦେଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ମନ୍ତ୍ରୀ ପ୍ରତାପ ଜେନାଙ୍କ ପିଏ ମାଶଙ୍କର ବିଶ୍ୱାଳ ଓର ବାପିଙ୍କ କଲ୍ ରେକର୍ଡ ଦିଅ। ମହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ମୋବାଇଲ କଲ୍ ରେକର୍ଡ ଦାଖଲ ନିର୍ଦ୍ଦେଶ। ମୃତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସିଡିଆର୍ ଦାଖଲ ପାଇଁ କହିଲେ କୋର୍ଟ। ମହାଙ୍ଗା ଡବଲ ମର୍ଡର ଓ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳ ମୃତ୍ୟୁ ମାମଲାରେ ବଢ଼ିଲା ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଡୁଆ। ମହାଙ୍ଗା ଡବଲ ମର୍ଡର କେସ୍ରେ ମୁଦାଲା ନମ୍ବର 13 ଅଛନ୍ତି ପ୍ରତାପ ଜେନା। ବିନା ତଦନ୍ତରେ କ୍ଲିନ୍ ଚିଟ୍ ଦେଇ ମୁଦାଲା ତାଲିକାରୁ ବାଦ ଦେଉଥିଲା ପୋଲିସ। ହତ୍ୟା ଷଡ଼ଯନ୍ତ୍ରର ଅଭିଯୋଗ ପ୍ରତାପଙ୍କ ନାଁରେ। ପ୍ରତାପଙ୍କ ପିଏ ବାପି ବିଶ୍ୱାଳ ଓ ମହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ ହତ୍ୟାକାରୀଙ୍କ ସହ ରଖୁଥିଲେ ପ୍ରତ୍ୟକ୍ଷ ସମ୍ପର୍କ। ମନ୍ତ୍ରୀ ଓ ହତ୍ୟାକାରୀଙ୍କ ମଧ୍ୟରେ ଏମାନେ ଯୋଗସୂତ୍ର ଥିବାର ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳର ହୋଇଥିଲା ସନ୍ଦେହଜନକ ମୃତ୍ୟୁ। ମୃତଦେହ ମିଳିଥିଲା ପ୍ରତାପ ଜେନାଙ୍କ ପରିବାରର ମାଲିକାନାରେ ଥିବା ଦୁଶାସନ ଜେନା ଷ୍ଟକ୍ୟାର୍ଡ ନିକଟରୁ। ଆଉ ବଡ଼ କଥା ଥିଲା, ପୋଲିସ କହିଲା ପ୍ରଫୁଲ୍ଲଙ୍କର ମୋବାଇଲରେ ନାହିଁ ସିମ୍। ଏବେ କୋର୍ଟ ପ୍ରଫୁଲ୍ଲ ବିଶ୍ୱାଳ, ବାପି ବିଶ୍ୱାଳ ଓ ଶରତ ନାୟକଙ୍କ କଲ୍ ଡିଟେଲ୍ସ ରେକର୍ଡ ସିଡିଆର୍ ଦାଖଲ ପାଇଁ ମହାଙ୍ଗା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। କୁଳମଣି ବରାଳଙ୍କ ପୁଅ ଯେ ରମାକାନ୍ତ ବରାଳ ଗୋଟେ ଦରଖାସ୍ତ ଦେଇକରି ମାନ୍ୟବର ଅଦାଲତକୁ ପ୍ରାର୍ଥନା କରିଥିଲେ ଯେ ଡାଇରେକ୍ସନ ଦିଆଯାଉ ଇନଭେଷ୍ଟିଗେସନ ଅଫିସର ମହାଙ୍ଗା ଆଇଆଇସିକୁ ସିଡିଆର୍ କଲଫର କରିବା ପାଇଁ, କାରଣ ବର୍ଷକ ଭିତରେ ନ ମଗେଇଲେ ସେଟା ଆଉ ସେ ଦେବେ ନାହିଁ। ସେଥିପାଇଁ ମାନ୍ୟବର ହାକିମ ଜେଏମ୍ଏଫ୍ସି ସାଲେପୁର ଏଇ ପିଟିସନକୁ ବିଚାର କରି ତାଙ୍କର ସେ ଆଜି ଗତ 18/11/2021 ନିର୍ଦ୍ଦେଶ ଦେଇଛନ୍ତି। ମହାଙ୍ଗା ଥାନା ଆଇଆଇସି ଯିଏକି ତଦନ୍ତ ଭାର ନେଇଛନ୍ତି ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆ ଥିଲା ମହାଙ୍ଗା ଡବଲ ମର୍ଡର ଘଟଣାର ଅନ୍ୟତମ ଅଭିଯୁକ୍ତ। ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳଙ୍କ କହିବା କଥା, କାବୁଆ ତାଙ୍କୁ ଫୋନ୍ କରିଥିଲା, ନମ୍ବର ଥିଲା 9114582551। କାବୁଆ କହିଲା, ନନା ଜଗନ୍ନାଥଙ୍କ ରାଣ ଖାଇ କହୁଛନ୍ତି, ମନ୍ତ୍ରୀ ପ୍ରତାପ ଜେନା ଆମକୁ ଫସାଇ ଦେଲା, ଆମେ 3 ହତ୍ୟାକାଣ୍ଡରେ ସାମିଲ ହେଲୁ। ଫୋନ୍ କଲା କାବୁଆ, ଆଉ ତାର କେଇ ଘଣ୍ଟା ପରେ ସନ୍ଦେହଜନକ ଅବସ୍ଥାରେ କାବୁଆର ମୃତଦେହ ମିଳିଲା, ଯାହାକୁ ନେଇ ସନ୍ଦେହ ବଢ଼ିଥିଲା। ଏବେ କୋର୍ଟଙ୍କ ନିର୍ଦ୍ଦେଶ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଡୁଆ ବଢ଼ାଇଛି। କହୁଛୁ ପ୍ରତାପ ଜେନା ଏବଂ ବାପି ବିଶ୍ୱାଳ ଏବଂ ଅଧ୍ୟକ୍ଷ ମଦ ୟାଙ୍କର ଫୋନ୍ ଯାଞ୍ଚ ପାଇଁ ଆମେ ଆବେଦନ କରିଥିଲୁ, ସେ ଆଜି ଗ୍ରହଣ କରିକି ନିର୍ଦ୍ଦେଶ ଦେଇଛନ୍ତି ସେମାନଙ୍କର ସିଡିଆର୍ଟା କଲ୍ ରେକର୍ଡ ସିଡିଆର୍ଟା ଡିପୋଜିଟ୍ କରିବେ, ଆଇଆଇସିକି ଅର୍ଡ଼ର ହେଇଛି ଯେ କୋର୍ଟରେ, ସେଇଟା ଆମେ କୋର୍ଟ ଥାନାରେ ମଧ୍ୟ ଲେଖି ଦେଇଥିଲୁ, ଏସ୍ପିଙ୍କି ଦେଇଥିଲୁ, କିନ୍ତୁ ମାନ୍ୟବର କୋର୍ଟରେ ଅପିଲ୍ କଲୁ, ଯେତେବେଳେ ନଦେଲେ ଆମେ ବାଧ୍ୟ ହେଇକି ମାନ୍ୟବର କୋର୍ଟରେ ଅପିଲ୍ କରିଥିଲୁ ଆଉ। ମହାଙ୍ଗା ଡବଲ ମର୍ଡର ଘଟଣାରେ ମୁଦାଲା ନମ୍ବର 13 ହେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଲାଗିଛି ଦଫା 302, ହେଲେ ଚାର୍ଜସିଟ୍ରୁ ପୋଲିସ ହଟାଇ ଦେଇଥିଲା ମନ୍ତ୍ରୀଙ୍କ ନାଁ। ଏବେ ଲାଗିଛି କୋର୍ଟଙ୍କ ଛାଟ, ପ୍ରତାପ ଜେନା ମନ୍ତ୍ରୀ ପଦରେ ରହିଲେ ନିରପେକ୍ଷ ତଦନ୍ତ ହେବ ତ। ବ୍ୟୁରୋ ରିପୋର୍ଟ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।